ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଗତକାଲି ରାତିରେ ଆମର ଯେଉଁମାନେ ଆମେ ଏଠି ଥିଲୁ ନେତୃତ୍ୱ ଆମକୁ ଗୋଟିଏ କଥା ଅବଗତ କରିଲେ ଯେ ମୁଁ ଚାଷୀ ଆନ୍ଦୋଳନରୁ ଆସିଛି। ମୁଁ କୃତଜ୍ଞ ଦଳ ପାଖରେ ମୋତେ ଦଳ ପ୍ରାର୍ଥୀ କଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନାଡ୍ଡା ରାଜ୍ୟ କମିଟିର ସୁପାରିଶକୁ ଅନୁମୋଦନ କଲେ। ମୁଁ ଦଳ ପାଖରେ ଜୀବନଯାକ କୃତଜ୍ଞ ରହୁଛି ଯେ ଦଳ ମୋତେ ପ୍ରାର୍ଥୀ କରିଥିବାରୁ। କିନ୍ତୁ ମୋ ଭାବନାକୁ ଆପଣ ବି ବୁଝନ୍ତୁ, ମୁଁ ମୋର ସାମାଜିକ ଜୀବନରେ କୁନା ବାବୁ କହିଲେ ଯେ ମୋର ସାମାଜିକ ଜୀବନଟା ହେଲା ଗରିବ ଲୋକଙ୍କର, ଆଦିବାସୀଙ୍କର, ଚାଷୀମାନଙ୍କର ପ୍ରତିନିଧିତ୍ୱ କରିବା। ମୁଁ ସେଇ ଲୋକଙ୍କ ଦୟାରୁ ଥରେ ହେଇଛି ଏମ୍ଏଲ୍ଏ, କିନ୍ତୁ ମୋର ପରିଚୟ ହେଲା ହକ୍ ଲଢ଼େଇର, ଚାଷୀ ହକ୍ ଲଢ଼େଇର ଗୋଟିଏ ମୋର ମୁଖର ପ୍ରତିନିଧି। ତେଣୁ ଯଦି ମୁଁ କାଲି ସେ ବୋଧେ ଏଠିକାର ବନ୍ଧୁମାନେ କଥା ବି ହେଇଥିଲେ, ଆମ ଦଳର ପ୍ରତିନିଧିମାନେ ବି କାଲି ସର୍ବଦଳୀୟ ବୈଠକକୁ ଆସିଥିଲେ, ନାଉରୀ ନାୟକ, ମୁକେଶ ମହାଲିଂ ଏମାନେ ସବୁ ଆସିଥିଲେ। ଏମାନେ ସମସ୍ତେ ଚାଷୀ ଆନ୍ଦୋଳନକାରୀ ବନ୍ଧୁମାନଙ୍କୁ କହିଥିଲେ ଯେ ଆମେ ଆପଣଙ୍କୁ ଦଣ୍ଡବୋଧ ହେଉଛୁ, ଆପଣ ଏଇଟାକୁ ବିଚାର କରନ୍ତୁ ବୋଲି। କୁନା ବାବୁ ଆମ ସମସ୍ତଙ୍କୁ ନିବେଦନ କରିଥିଲେ, ଯଦିଓ ତାଙ୍କର ଆଜି ମୁହୂର୍ତ୍ତ ଆଜି ଥିଲା ନୋମିନେସନ୍ ଭରିବାର, ସେ କିନ୍ତୁ ଗୋଟିଏ କଥା କହିଲେ, ମୋତେ ଆପଣ ଦିନେ କାଳ ସାଙ୍କେତିକ ଭାବେ ମୋତେ ଆପଣ ମୋର ଭାଇମାନଙ୍କ ସାଙ୍ଗରେ ରହିବାର ମୋର ଯେଉଁ ଭାବନା ଅଛି ତାକୁ ଆପଣମାନେ ଅନୁମତି ଦିଅନ୍ତୁ। ଆମେ କାଲି ଦଳ ତରଫରୁ ନିଷ୍ପତ୍ତି କରିଥିଲୁ ଯେ ଆମେ ଯିବା, ଯେହେତୁ ଆମର ଗୋଟିଏ ସଂଗଠନାତ୍ମକ ମୋବିଲାଇଜେସନ୍ ହୋଇଥିଲା, ଆମେ ଯିବା, ଲୋକଙ୍କ ଆଗରେ ଆମର ଆଶୀର୍ବାଦ ଭିକ୍ଷା କଥା କହିବା। ଆମେ ଆସିକି ପଦ୍ମପୁରର ଜନତାଙ୍କ ଆଗରେ ଆମେ ନମ୍ରତା ପ୍ରକାଶ କରିକି ପ୍ରସେସନ୍ କରିକି ଯିବା, କିନ୍ତୁ ଆମେ ନୋମିନେସନ୍ ଆଜି ଭରିବାନି, ଯଥା ସମୟରେ ପୁଣି କାଲି ବି ଅଛି, 15, 16, 17 ଭିତରେ ପ୍ରଦୀପ ବାବୁ ପୁଣି ନୋମିନେସନ୍ ଭରିବେ। କିନ୍ତୁ ଯେଉଁ ମୂଳ କଥା ଏଠି ଯେଉଁ ଚାଷୀ ସମସ୍ୟା ନେଇକି ଯେଉଁ ଏଠିକାର ରାଜବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ ବିଗତ 2 ସପ୍ତାହ ଧରିକି ଆନ୍ଦୋଳନ ହେଉଛି, ଦିନ ପ୍ରାରମ୍ଭରୁ ଆଉ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ବିଷୟଗୁଡ଼ିକ ସହ ସଂଶ୍ଲିଷ୍ଟ ଅଛି, ଇନ୍ସୁରାନ୍ସ କଥା ହେଉ କିମ୍ବା ଜଳସେଚନ କଥା ହେଉ କିମ୍ବା ଇନପୁଟ ସବସିଡ଼ି କଥା ହେଉ କିମ୍ବା ଧାନ କିଣା ବିକା କଥା ହେଉ, ଏଇଟା ଆଜିର ଘଟଣା ନୁହେଁ। ପାର୍ଟି ତରଫରୁ ଏ ଆନ୍ଦୋଳନରେ ମୁଖର ପ୍ରତିନିଧି ନିଜେ ଆମର କୁନା ପୁରୋହିତ, ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ନାଉରୀ ନାୟକ। ତେଣୁ ଆମର ଭରସା ଚାଷୀମାନଙ୍କ ଉପରେ ଅଛି, ଚାଷୀମାନଙ୍କର ଭରସା ଆମ ଉପରେ ବି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ଲକରୁ ପଞ୍ଚାୟତ ଇନ୍ସୁରାନ୍ସ ୟୁନିଟ୍ କରିବାର ଐତିହାସିକ ନିଷ୍ପତ୍ତି 2016 ବରଗଡ଼ ମାଟିରେ ନେଇଥିଲେ। ତେଣୁ ଆମର ମାଟି ସାଙ୍ଗରେ, ଚାଷୀଙ୍କ ସାଙ୍ଗରେ ଏତିକି ସମ୍ପର୍କ। ଆଉ ଗୋଟିଏ ପ୍ରସଙ୍ଗ ଆଜି ଏଠି ବି ଭାବନା ଲୋକଙ୍କୁ ଏକାଠି କରିଛି ଯେ ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେବା ଉଚିତ। ଭାରତୀୟ ଜନତା ପାର୍ଟି ଇଏ ଜିଲ୍ଲା ଆନ୍ଦୋଳନରେ ସମର୍ଥନ କରୁଛି, ଜିଲ୍ଲା ଆନ୍ଦୋଳନକୁ ଉଭୟଙ୍କୁ ଆଜି ଆମେ ଆମର ଦଳର ନେତୃତ୍ୱ, ସ୍ଥାନୀୟ ଲୋକସଭା ସଦସ୍ୟ ସୁରେଶ ବାବୁ, ପ୍ରଦୀପ ପୁରୋହିତ ଏମାନେ ସବୁ ଭେଟିଥିଲେ। ଆଜି ଆମେ ସମସ୍ତେ, ଜୟନାରାୟଣ ବାବୁ, ମୁଁ, ଆମେ ସମସ୍ତେ ଆସିକି, ଆମର ପ୍ରଦୀପ ବାବୁ, ସୁରେଶ ବାବୁ, ନାଉରୀ ବାବୁ, ଆମେ ଆସିକି ଭେଟିଲୁ। ଆମେ ଏ ଜନସଂଗଠନ ଗୁଡ଼ିକ ଦ୍ୱାରା ଆହୁତ ଆନ୍ଦୋଳନକୁ ସମର୍ଥନ କରୁଛୁ। ଏଇଟା ବୋଧହୁଏ ଗୋଟେ ବଡ଼ ପ୍ରମାଣ ସ୍ଥାନୀୟ ପ୍ରଶାସନ ପ୍ରତି ଲୋକମାନଙ୍କର ମନ କ'ଣ ହେଲାଣି, କାହିଁକି 22 ବର୍ଷ ଶାସନରେ ଥିବା ସରକାରକୁ ଲୋକ ଭରସା କରୁନାହାନ୍ତି, ଇନ୍ସୁରାନ୍ସ କଥା ହଉ କିମ୍ବା ଜିଲ୍ଲା ଘଟଣା ହଉ, ଲୋକଙ୍କର ନ୍ୟାର୍ଯ୍ୟ ଦାବି ଗୁଡ଼ିକୁ ଏ ସରକାର ଅଣଦେଖା କରୁଛି। ମୁଁ ଭାବୁଛି ଏଇଟା ବିଶେଷ କରିକି ପ୍ରଦୀପ ପୁରୋହିତଙ୍କର ଗୋଟେ ଭାବନାତ୍ମକ ନିଷ୍ପତ୍ତି, ଦଳ ତାକୁ ସମ୍ମାନ କରିଲା, ସେଇଟା କରିବେ, ଆମେ କରିବୁ। ଆମେ ବି ଚାଷୀ ଭାଇ ଭଉଣୀ ମାନଙ୍କୁ କହିକି ଆସିଛୁ ଯେ ଆମେ ଆପଣଙ୍କ ପାଇଁ ସମ୍ମାନ ଜଣେଇକି ଆଜି ଡେଫର କଲୁ, ସ୍ଥଗିତ ରଖିଲୁ, ଆମେ ପୁଣି କରିବୁ, 17 ତାରିଖ ପର୍ଯ୍ୟନ୍ତ ଅଛି, ଆମେ କରିବୁ ତା ପୂର୍ବରୁ।